ଚଳିତ ବର୍ଷ ପ୍ଲସ୍ ଟୁ ବାଣିଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସୁନୀଲ ଆଉ ଆଶାରାଣୀ। ତେବେ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ତେବେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ସିଧାସଳଖ ଆପଣ ଦେଖିଛନ୍ତି ଚିତ୍ର ରହିଛି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ତେବେ ନିଶ୍ଚିତ ଭାବେ ତାଙ୍କ ଯେଉଁ ଶ୍ରୀକାନ୍ତ ସାର୍ ଅଛନ୍ତି ବରିଷ୍ଠ ସମାଜସେବୀ ତଥା ଶିକ୍ଷାବିତ ଜଣେ, ତାଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ସାର୍ ଆପଣଙ୍କୁ ୱେଲକମ୍ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ରେଜଲ୍ଟ ବାହାରିଛି ବାଣିଜ୍ୟର ଆମର ସୁନୀଲ ପଣ୍ଡା ଆଉ ଆଶାରାଣୀ ପରିଡ଼ା। ସୁନୀଲ ଆମର ରାଜ୍ୟସ୍ତରୀୟ ପଞ୍ଚମ ସ୍ଥାନ ଏବଂ ଆମ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରିଥିବାରୁ ମୁଁ ବି ତା ପାଇଁ ବହୁତ ଗର୍ବିତ। ଆଶାରାଣୀ ପରିଡ଼ା ଆମର ଜିଲ୍ଲାର ଦ୍ୱିତୀୟ ଏବଂ ରାଜ୍ୟର ଦ୍ୱାଦଶ ସ୍ଥାନ ଅଧିକାର କରିଥିବାରୁ ମୁଁ ବି ତା ପାଇଁ ବହୁତ ଗର୍ବିତ। ଆଶା କରିଥିଲି ଏମାନେ 90% ଏଭାବେ ରଖିବେ ଏବଂ ମୁଁ ଆଶା ପୂରଣ କରିଥିବାରୁ ମୁଁ ତାଙ୍କ ଧନ୍ୟବାଦ ଅର୍ପଣ କରୁଛି। ଏ ଗାଇଡ଼ଲାଇନ୍ ମାନନ୍ତି ସବୁ କେସ୍ରେ, ଦୁଇ ଜଣ ଯାକ ଆମ ପାଇଁ, ଆମ ଇନଷ୍ଟିଚ୍ୟୁଟ୍ ପାଇଁ, ଆମ ଜିଲ୍ଲା ପାଇଁ ଆଦର୍ଶ ଛାତ୍ର ହୋଇ ଅଛନ୍ତି ଏବଂ ରହିବେ ମଧ୍ୟ। ଜିଲ୍ଲା ପାଇଁ ବହୁତ କିଛି କାମ କରିବେ, ଏ ଆଶା କରୁଛି ମୁଁ ତାଙ୍କ ପାଖରେ। ତ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବା ସେ ସୁନୀଲକୁ, ଯିଏକି ରାଜ୍ୟରେ ପଞ୍ଚମ ସ୍ଥାନ ଅଧିକାରୀ କରିଛନ୍ତି। ତାଙ୍କୁ ସେମାନେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଗସ୍ମୃତି ପ୍ରଭାତ। ତ କ'ଣ କହିବେ ବର୍ତ୍ତମାନ ଯେଉଁ ସ୍ଥାନ ପାଇଲେ ତାହାକୁ ଶ୍ରେୟ ଦେବେ ଆଉ ଏମ୍ କ'ଣ ରହିଛି? ମୁଁ ରାଜ୍ୟରେ ପଞ୍ଚମ ସ୍ଥାନ ପାଇଛି ଏବଂ ଜିଲ୍ଲାରେ ପ୍ରଥମ ସ୍ଥାନ ପାଇଛି। ଏହାର ଶ୍ରେୟ ପ୍ରଥମ ବାପା ମାଆଙ୍କୁ ଯିବ, ତା'ପରେ ଆମର ସମସ୍ତ ଟିଚର୍ମାନଙ୍କୁ ଯିବ, ବିଶେଷ କରି ଆମ IIT ଇନଷ୍ଟିଚ୍ୟୁଟ୍ ତା ପାଇଁ ଯିବ, ଯାହା ବିଶେଷ କରି ଶିକ୍ଷାନ୍ ସାର୍ଙ୍କ ଏଫର୍ଟ ଯୋଗୁଁ ଆମେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛୁ ଏବଂ ହାର୍ଡ଼ୱାର୍କ ବି କରୁଥିଲି, ଯାହା ସଫଳତା ମଧ୍ୟ ମୁଁ ପାଇଛି। କ'ଣ ରଖିଛନ୍ତି ଏମ୍ କ'ଣ କରିବେ? ଭବିଷ୍ୟତରେ ଏମ୍ ରହିଛି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବି, ତା'ପରେ IAS ପାଇଁ ବି ମଧ୍ୟ ପ୍ରିପେୟାର୍ ହେବି ଚେଷ୍ଟା। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆପଣ ଯେଉଁ ବାଣିଜ୍ୟ କ୍ଷେତ୍ରରେ ଯେଉଁ ପଞ୍ଚମ ସ୍ଥାନ ଅଧିକାର କଲେ, ଅଧିକ ମାର୍କ କ'ଣ ପାଇଁ ଆପଣ କମିଗଲା ବୋଲି ଭାବୁଛନ୍ତି? ଭାବୁଛି ଯେଉଁ ଆମର ଗୋଟିଏ ପରୀକ୍ଷା ସ୍ଥଗିତ ହୋଇଗଲା, ଯାହା ସେ ହୋଇଥାନ୍ତା ପ୍ରାୟ ବଢ଼ିଥାନ୍ତା ଆଉ ଦୁଇ ତିନି ମାର୍କ ସେଇଟା। ତ ନିଶ୍ଚିନ୍ତ ଭାବରେ କହିବା, ଯେଉଁ ଦ୍ୱାଦଶ ସ୍ଥାନରେ ଅଛନ୍ତି ଯେଉଁ ଭଉଣୀ ଅଛନ୍ତି ଆଶାରାଣୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆଶାରାଣୀ ତୁମକୁ ମଧ୍ୟ ସ୍ୱାଗତ କରାଯାଉଛି ଅର୍ଗସ୍ମୃତିରୁ, କେତେ ଖୁସି ଅଛନ୍ତି ଆପଣ? କ'ଣ ଶ୍ରେୟ ଦେବେ, କାହାକୁ ଦେବେ, ଆଉ ବର୍ତ୍ତମାନ ଏମ୍ କ'ଣ ରଖୁଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ଆପଣ ଗୌରବ ଆଣିଛନ୍ତି ଓ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିଛନ୍ତି, କ'ଣ କହିବେ? ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଛି, ଆମ ରାଜ୍ୟରେ ଦ୍ୱାଦଶ ସ୍ଥାନ ଅଛି, ମୋତେ ବହୁତ ଖୁସି ଅଛି ରେଜଲ୍ଟରେ। ଆଉ ତ ମୁଁ ଫାର୍ଷ୍ଟ ମୁଁ କହିଲି ମୋ ବାପା ମାଆଙ୍କୁ ରହିବାକୁ ଚାହୁଁଛି, ତା'ପରେ IIT ଗାଇଡ଼େନ୍ସ ଶିକ୍ଷା ସାଙ୍ଗ କରିଛନ୍ତି। ତ କ'ଣ ବର୍ତ୍ତମାନ କ'ଣ ଏମ୍ ରଖିଛନ୍ତି ଲାଇଫ୍ରେ, କ'ଣ କ'ଣ ହେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ? ନାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ତ ବର୍ତ୍ତମାନ ଶିଳ୍ପ ନାହିଁ, କ'ଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିବେ ଭାବୁଛନ୍ତି? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କି ହେଇନାହିଁ, ତ ମୋତେ କରିକି ଦେଖିବି କିଛି ନୁହଁ ସେପରି। ତ ନିଶ୍ଚିନ୍ତ ଭାବରେ କହିବା, ଯେଉଁ ପୂର୍ବ ବର୍ଷ ଯିଏ ମଧ୍ୟ ଥିଲେ ଟପର୍ ଥିଲେ, ଏ ଜିଲ୍ଲାର ଥିଲେ ଟପର୍, ତେବେ ତାଙ୍କ ସହିତ ମଧ୍ୟ ସିଏ ମଧ୍ୟ ଯୋଡ଼ିଥିଲେ ଆମ ସହିତ, କ'ଣ କହିବେ? ଆପଣ ମଧ୍ୟ ପୂର୍ବ ବର୍ଷ ଟପର୍ ଥିଲେ ବାଣିଜ୍ୟରେ, ବର୍ତ୍ତମାନ ଯେଉଁ ଆପଣଙ୍କ ସାନ ଭଉଣୀ କିମ୍ବା ଭାଇମାନେ ଯେଉଁ ରହିଛନ୍ତି ଆଜି ଟପର୍, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ? ବହୁତ ଖୁସି ଅଛନ୍ତି, କାରଣ ଏମାନେ ଆମ ଜୁନିୟର୍ ଥିଲେ, ଆଶାଠାରୁ ଆଶା ଯେତିକି ଆଶା କରିଥିଲୁ ଆମେ ଆମ ସାର୍ମାନେ, ସେତିକି ସେମାନେ ପୂରଣ କରିଛନ୍ତି, ଖୁସି ଲାଗୁଛି। ଆପଣ କ'ଣ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି? ତ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା ବର୍ତ୍ତମାନ ସୁନୀଲଙ୍କର ଥିଲା, ଆଶାରାଣୀଙ୍କର ଥିଲା, ଅନ୍ୟପଟେ କହିବା ଯିଏ ତାଙ୍କର ଗାଇଡ଼େନ୍ସ ଥିଲେ, ଯିଏ ତାଙ୍କର ମାର୍ଗଦର୍ଶକ ଥିଲେ ଶ୍ରୀକାନ୍ତ ସାର୍ଙ୍କ ଥିଲା, ସବୁ ସମୟରେ ଶ୍ରୀକାନ୍ତ ସାର୍ଙ୍କ ପ୍ରେରଣାରେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ସମୟରେ ଯେଉଁ ବାଣିଜ୍ୟରେ ନିଶ୍ଚିନ୍ତ ଭାବେ କହିବା ପ୍ରାଧାନ୍ୟ ଆଣିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କ କଥା କହିବା, ସବୁ ସମୟରେ ଯେଉଁ ଶ୍ରୀକାନ୍ତ ସାର୍ ଯେତେବେଳେ ନିଶ୍ଚିନ୍ତ ଭାବେ ନିଜର ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ତାକୁ ମଧ୍ୟ ଆମେ ସ୍ୱାଗତ କରିବା। ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଶିକ୍ଷାର ବିକାଶ ପାଇଁ ଶ୍ରୀକାନ୍ତ ସାର୍ଙ୍କର ଅବଦାନ ଅନେକ ରହିଛି, ତେବେ ଆଶାରାଣୀ ଏବଂ ସୁନୀଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି ସିଧାସଳଖ ତାଙ୍କ ପ୍ରତିକ୍ରିୟା କହୁଥିଲେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍।